ଓଡ଼ିଶାର ସମସ୍ତ ଜନସାଧାରଣ କୋଟି କୋଟି ପ୍ରଣାମ ଜଣାଉଛୁ। ବହୁତ ଖୁସି। ଆମର ତ ଆପଣ ଜାଣିଛନ୍ତି ଚାଷୀ ଆମ ଅଞ୍ଚଳରେ ଚାଷ ସମସ୍ୟା ଉଇଥି ଆମ ଭୂଗର୍ଭରେ ମାନେ କଳା ହୀରା ଅଛି, ତେଣୁକରି ସେଇଠି ପ୍ଲାଣ୍ଟ ଅଛି ମାନେ ଯୋଉଟାକି ତାଙ୍କର ବିସ୍ଥାପନ ସମସ୍ୟା ଏବଂ ତାଙ୍କର ଜୀବନ ଜୀବିକା ସମସ୍ୟା ଅଛି, ସେଇଟାକୁ ନିଶ୍ଚିନ୍ତ ରୂପରେ ଆଗାମୀ ଦିନରେ ବିଧାନସଭାରେ ସଠିକ ରୂପରେ ଆମେ ପରିଚାଳନା କରିବୁ ବୋଲି ଆଶା କରୁଛୁ। ନିଶ୍ଚିନ୍ତ ରୂପରେ ବହୁତ ବହୁତ ମାନେ ଖୁସି କହିଲି ନ ସରେ, ମାନେ ଯୋଉଟାକି ବହୁତ ଦିନ ଦୀର୍ଘ ଦିନ ଆପଣମାନେ ଜାଣିଛନ୍ତି ଆମେ ଷ୍ଟ୍ରଗଲିଂରେ ଥିଲୁ 2009 ମସିହାରୁ, ମାନେ ସ୍ମଲ ମାର୍ଜିନରେ ସବୁବେଳେ ହାରି ଅଛୁ, ତେଣୁକରି ନିଶ୍ଚିତ ରୂପରେ ଖୁସି ଅଛୁ। ଆମ ପଟେ ତ କିଛି ଅସୁବିଧା ରହିବନି ଆମେ ଭାବୁଛୁ, ଯେହେତୁ ଆମର ଡବଲ ଇଞ୍ଜିନ ସରକାର ହେଲା, ସେ ସମସ୍ୟାକୁ ସପଞ୍ଚ ସମାଧାନ କରିପାରିବ ବୋଲି ଆଶା କରୁଛୁ।